ভাই নমস্কার শ্রীরামর ওয়ান টু ওয়ান কার্যক্রমক আমি স্বাগত করছু তবে অলিউড চাণক্য অভিনেতা বাঙ্কু ভাই আমার গহনার অনেক তবে আসন্তু আমি কথাবার্তা করা বাঙ্কু ভাই নমস্কার কেমতি অনেক কন খবর ভাল আছি আপনার স্নেহ শ্রদ্ধা সব কিছু মো অপি বহুত ভালরে অছি সেপাই আজ্ঞা মু সমস্ত মোর অভিনন্দন ধন্যবাদ জনাওছি আজ্ঞা আজ্ঞা বাঙ্কু ভাই আপনার ফেসবুক রে পুরা অনলাইন রহুচন্তি কেমতি লাগুচি নুয়া নুয়া ফেসবুক রে অনলাইন রহিবা এপটে ভিডিও দেখিবা ফটো দেখিবা সমস্তক সহিত কথা হবা বহুত ভাল লাগুচি বহুত বড়িয়া লাগুচি কারণ আমার সময়ে তো এসব স্কোপ নথিলা আজ্ঞা আজ্ঞা তেমন এবে তো ডেভেলপ হয়ে গেল সব টেকনোলজি আজ্ঞা তেমন এইসব জিনিস আমি যেতবে ইচ্ছা করছু নিজে করে জিনিস দেখিপারছু সেতবে বহুত খুশি লাগুছি আজ্ঞা মাঙ্কু ভাই ওলিউড রে পুরা খুশির খবর সমস্ত বহুত খুশি অছন্তি মাননীয় মুখ্যমন্ত্রী নবীন পট্টনায়ক কলিঙ্গ স্টুডিও কু এক নূয়া রূপ দেবে আউ মানে সবু ফিল্মর শুটিং কলিঙ্গ স্টুডিওরে হব গোটে নূয়া রূপ দেখিবা পাইবে সিনেপ্রেমী তো এনে আপনার কন কহিবাকু চাহুছন্তি মু তো বহুত খুশি সেতপাই মু মুখ্যমন্ত্রী মহোদয়ঙ্কু মোর অন্তরর কৃতজ্ঞতা জানাওছি এবং মু আশা করছি যেতে শীঘ্র সম্ভব এ দিগরে পদক্ষেপ নিয়ন্তু এবং কলিঙ্গ স্টুডিও পুনি থারে পুনর্জীবিত হউ কাহিঁকি না এই কলিঙ্গ স্টুডিওরে আগরু বাহার রাজ্যরু লোকমানে ইভেন কি কলিকতারু মধ্যে আসুথিলে শুটিং করিয়া পাইঁ কিন্তু আজি সে যে অবস্থায় আসি বড় দুঃখ লাগুছি তেমন মুখ্যমন্ত্রী সেটা ফিল করছন্তি আজ্ঞা সেপাই বহুত খুশি আজ্ঞা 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 বহুত বড়িয়া বহুত বড়িয়া বাঙ্কু ভাই আপনার সময়ের কলিঙ্গ স্টুডিওরে কেমতি শুটিং হচ্ছিল মাহোল কেন কন থিলা পরিবেশ কেমতি কন থিলা টিকে কইলে আর শুটিং শুটিং সেটরে মানে কিছু স্মৃতি কিছু মনে রয়েছে কি বহুত বড়িয়া স্মৃতি বহুত আজ্ঞা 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 বহুত মস্ত রে হউছা জিনিস মানে আমি আরামে সেটি শুটিং করছিলু চা পিউছিলু ধরন্তু আমি চারজন বসিছি কি আমি শুটিং ধরা আমি নাহি আজ্ঞা আমি চারজন বসে যাচ্ছিলু কে বিজয় মহান্তি আজ্ঞা উত্তম মিহির মু আজ্ঞা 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 আমি তাস খেলুছু জয় ভাই আজ্ঞা যা সিন পড়লা এ জন গলা ভারি তার আউ জনে বদল দেই গলা ভারি সে কইল দুঃখী ভাই আর দুঃখী ভাই তো মানে একদম মুশকিল মানে এতে টেনশন হয়ে যাতে সে আমি তাস খেলে সতেরোটা কিছু মানে কম যদি হারিগলে বা ইয়ে হেলা বাবা মানে দুঃখ লাগে আও দুঃখ নেই রাগি যাতে ভাই বাবা বাবা আচ্ছা বাঙ্কু ভাই মু ওড়িয়া ফিল্ম মানে বহুত পুরোনা ফিল্ম সব দেখিছি গোটিয়ে কস্টিউম রে অভিনেতা অভিনেত্রী পুরা মানে অ্যাক্টিং করি থাকে পুরা ফার্স্ট রু এন্ড যায় গোটে কস্টিউম মানে এমতি কোন পাই মানে সেমানে অলগা অলগা কস্টিউম মানে মানে পিঁধি মানে পারি থাকে এমতি কোন পাই নে পিঁধি পারি থাকে যে সেটা তো সেটা ওই প্রোডিউসার ইয়ে দায়িত্ব এবং ডিরেক্টর বি দায়িত্ব ডিরেক্টর বি কিছু কপায় প্রোডিউসার শুনতো এমিতি মানে নাই যে সবু সবু সিনেমারে সেই আইছি কিছুটা সিনেমারে হইছি পুরি প্রোডিউসার টিকে দুর্বল সে কম বাজেট রে করিছি তেন সেইতে চকের কস্টিউম তৈরি করে পড়ি নোয়া তেন মানে সব সিনেমারে নয় আগে ভালো আর রাইছ সব আগে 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 বাকু ভাই মানে আপনার সময়র মানে কেউ অভিনেত্রী আপনার বেশি প্রিয় লে তাঁর অ্যাক্টিং হোক তাঁর ড্যান্স হোক মানে কি আপনার মানে আপনার বেশি প্রিয় লে দেখ তো সেমিতি তো মু কই পারিনি কারণ সব অভিনেত্রী বর্তমান যাই বি অছন্তি মো সঙ্গে যে মানে করতে সমস্ত ভালো লে সমাসতা ম্যাডাম কু আরম্ভ করি অপরাজিতা ম্যাডাম এবং আর যে মানে বর্তমান আগধাড়ির নায়িকা থিলে সেতবেলে সমস্তে বহুত ভাল থিলে বহুত সেতবেলে যে স্নেহ মমতা থিলা স্নেহ মমতা বহুত বড় জিনিস থিলা অভিনয়টা তো যাহা হউছি হউ সে অলগা কথা বট যে খুশির মাহলটা সেটা বহুত বঢ়িয়া থিলা
ଆଜ୍ଞା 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 ବାଙ୍କୁ ଏଇ ଯେତେବେଳେ ବଡ ପର୍ଦ୍ଦାରେ ଆସିଲେ ସେତେବେଳେ ଘର ଲୋକ ମାନେ କେତେ ଖୁସି ହେଇଥିଲେ ଆଉ ଫ୍ୟାନ୍ସ ମାନେ କେମିତି ଆପଣଙ୍କୁ ଦେଖା କରୁଥିଲେ ଚିଠି ମାଧ୍ୟମରେ ଯାହା ଦେଖା କରୁଥିବେ କାହିଁକି ଆଗରୁ ଫୋନ କିଛି ନଥିଲା ଲାଇନ୍ ଫୋନରେ ଯାହା ମାନେ ଯୋଗାଯୋଗ କରିଥିଲେ ଲାଇନ୍ ଫୋନ ନହେଲେ ଖଟି ଖଟିରେ ସବୁ ଏକାଠି ହଉଥିଲୁ ଆମେ ସେଇଟା ତ ଥିଲା ନା କଟକରେ ଖଟି ଖଟିରେ ଦେଖା ହଉଥିଲା ସମସ୍ତେ ବହୁତ ଖୁସି ହଉଥିଲେ କହିଲେ ଯାହା ହଉ ଆମ ଭିତରେ ତୁ ଗୋଟା ବାହାରିଲୁ ଆଉ ଆଚ୍ଛା ଟିକଟ ଦାମ କେତେ ଥିଲା ଫିଲ୍ମର ସେଇ ଟିକଟର ମାନେ ଦାମ ଅନୁସାରେ ସବୁ ଦର୍ଶକ ଆସୁଥିଲେ ମାନେ ଯାହା ମୋର ମନେ ରହିଛି ଆହୁରି ବହୁତ ଭିଡ଼ ହଉଥିଲା ସେତେବେଳେ ଏତେ ପ୍ରମୋସନ ନଥିଲା ଭିଡ଼ ପ୍ରବଳ ହଉଥିଲା ଶୁଣନ୍ତୁ ଆଜ୍ଞା ଆପଣଙ୍କର ଯୋଉ ଆଗ ଧାଡି ଏକଦମ ପ୍ରଥମରେ ସ୍କ୍ରିନ୍କୁ ଲାଗିକି ଯୋଉ ସେଗୁଡାକ ବୋଧେ କହୁଛି 7 ଟଙ୍କା ନା 8 ଟଙ୍କା 12 ଟଙ୍କା ଏମିତି କଣ ଥିଲା ଆଜ୍ଞା ଆଜ୍ଞା ତାପରେ ଆସିଯାଉଥିଲା ଟଙ୍କେ ଚାଳଣା 2.5 ଟଙ୍କା 5 ଟଙ୍କା ହାଇଏଷ୍ଟ ବାଲକୋନି ହେଲେ 10 ଟଙ୍କା ଭିତରେ ସେତେବେଳେ ଫିଲ୍ମର ବଜେଟ କେତେ ରହୁଥିଲା ମାନେ କେତେ ବଜେଟ ଭିତରେ ମାନେ ଫିଲ୍ମ କରୁଥିଲେ ବହୁତ କମ୍ ରହୁଥିଲା ତଥାପି ମାନେ କେତେ ହଉଥିଲା ଏକ୍ଜାକ୍ଟ ମୁଁ କହିପାରିବିନି କାହିଁକି ଆମେ ତ ପ୍ରଡ୍ୟୁସର ପ୍ରଡ୍ୟୁସ କରିନି କେବେ ଫିଲ୍ମ ପ୍ରଡ୍ୟୁସର କହିପାରିବେ ଆଉ ସେଇ ସମୟରେ ମାନେ କମ୍ ପଇସାରେ ମାନେ ପାଉଣା ପାଇବା ନିଜ ପରିବାର ପୋଷିବା ମାନେ କେବେ କଷ୍ଟ ଲାଗିନି ନା କଷ୍ଟ ମତେ ଲାଗିନି କିନ୍ତୁ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ଲାଗିଛି ଯୋଉମାନଙ୍କର କେବଳ ହିଁ ଏଇଟା ପେସା ମୁଁ ତ ଚାକିରି କରିଥିଲି ଚାକିରି କରିଥିଲି ତେଣୁ ମତେ ଏତେ କଷ୍ଟ ଲାଗିନି କିନ୍ତୁ ଅନ୍ୟମାନଙ୍କୁ ବହୁତ କଷ୍ଟ ଲାଗିଛି ବହୁତ କଷ୍ଟରେ ସେମାନେ ଏ କଳା କ୍ଷେତ୍ରରେ ରହିଛନ୍ତି ଏବଂ ଏ କଳା କ୍ଷେତ୍ରକୁ ଆଗେଇ ନେବାରେ ତାଙ୍କର ଭୂମିକା ବହୁତ କିଛି କାହିଁକିନା ଇଭେନ୍ ବି ଘଟଣା ଏମିତି ଉପାସରେ ବି କାମ କରୁଛନ୍ତି ଆର୍ଟିଷ୍ଟ ମାନେ ମାନେ ଉପାସ ମାନେ ମାନେ ତାଙ୍କ ଘରେ ଘର କଥା ସେଠି ନୁହେଁ ସିନେମା ସେଠି ଗଲେ ଖାଇବାକୁ ଦିଆଯାଏ ସବୁବେଳେ ସେଥିରେ ଗୁଜୁରାଣ ମେଣ୍ଟୁ ନଥିଲା ପରିବାର ଚଳେଇବାଟା କଷ୍ଟକର ଥିଲା ବହୁତ କଷ୍ଟ ମାଙ୍କୁ ଏଇ ଆପଣ ବହୁତ ମାନେ ଭଲ କମେଡି କରନ୍ତି କେତେବେଳେ ଦର୍ଶକମାନଙ୍କର ମାନେ ପେଟକୁ ପୁରା ହସି ହସି ପୁରା ଫଟେଇ ଦିଅନ୍ତି କେତେବେଳେ ଭିଲିୟନ କେତେବେଳେ ଇମୋସନାଲ କୋଉ ଚରିତ୍ରରେ ବେଶୀ ମାନେ ଆକ୍ଟିଂ କଲେ ମାନେ ବହୁତ ଖୁସି ଲାଗିଲେ ମାନେ କମେଡି ସିନ୍ରେ ନାଇଁ ମୋ ଅନୁଭବ ଭାଇଙ୍କ ଫିଲ୍ମରେ ପ୍ରାୟ ଆପଣ ମାନେ ପୋଲିସ ଭୂମିକାରେ ଆପଣ ଅଭିନୟ କରିଛନ୍ତି କିଛି ଡାଇଲଗ କିଛି ମନେ ରହିଛି କି ମାନେ ଆପଣଙ୍କର ଫିଲ୍ମର ଆଜ୍ଞା ମୋର ଡାଇଲଗ ଆକ୍ଚୁଆଲି କିଛି ମନେ ରହେନି ସର୍ଟ ସରିଗଲା ପରେ ସେଇଠି ହିଁ ମୁଁ ଭୁଲିଯାଏ ଡାଇଲଗ ମୁଁ ଆଜି ପର୍ଯ୍ୟନ୍ତ ସେଇଟା ମୋର ମନେ ରହୁନି ଗୋଟେ ଲାଇନ କି ଦୁଇ ଲାଇନ ଆପଣଙ୍କର ଯଦି କିଛି ମନେ ଥିବ ଯେକୌଣସି ଫିଲ୍ମ ହଉ ବୋଧେ ମୁଁ କହୁଛି ପୁଅ ମୋ କଳା ଠାକୁର ଆଜ୍ଞା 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 ଓଃ କ ଜବରଦସ୍ତ ଆକ୍ଟିଂ କରିଥିଲେ ମୁଁ ତ ମାନେ ଡରିକି ପାଇଁ 2 ଥର ମୁତି ଦେଇଥିଲି ପ୍ୟାଣ୍ଟରେ ଆରେ ଏ ହରିଣୀଟା କିଏ କିରେ ହରିଣୀ ନୁହଁ ଆଜ୍ଞା ବାଘୁଣୀ ଆଚ୍ଛା ତାହେଲେ ଜାଲ ପକେଇବା ଜାଲ ଛିଣ୍ଡେଇ ଦବ ଆଜ୍ଞା ତାହେଲେ କ'ଣ କରିବା ନାଇଁ କ'ଣ ଆଉ କରିବା ଆଜ୍ଞା ଆପଣ ଲାଗିଥାନ୍ତୁ ମୁଁ ବି ଲାଗୁଛି ମିଶିମାସିକି ଯାହା କରିବା ମିଶିମାସିକି ମାନେ ତୁ ବି କ'ଣ ଦିଏ ନାଇଁ ନାଇଁ ମୁଁ ଏମିତି ଗୋଟା କହିଦେଲି ନା ଆଉ ବୁଝି ଆଉ ଗୋଟେ ଡାଇଲଗ ଶୁଣ କହି ମନେ ମନେ ରହେ ନା ଯେତିକି ଯେତିକି ଆପଣଙ୍କର ମାନେ ମନେ ପଡ଼ୁଛି ବୁଝିଲ ବାସନ୍ତି ଏ ଦୁନିଆରେ କେହି କାହାର ନିଅନ୍ତି ଲୋ ଏଠି ନେଲାବାଲାକୁ କଷ୍ଟ ଦେଲାବାଲାକୁ ବି କଷ୍ଟ ତେତେ ଦିଅନ୍ତି ଯେ ହେଲେ ଆମ ସିଝିଏ କ'ଣ ତେତେ ରୁଚିବ ହଁ ରୁଚିବ ବା କେମିତି ଇଏ ପୋଲିସ ତୋ ଘରେ ରହିଲା ଦିନୁ ତୁ ତ ନୀତି ଧାମରା ଇଲିଶି ଖାଉଛୁ ବା ମୁଁ ପୁରା ମାନେ ପୁରା ସଉକ ହେଇଗଲି ପୁରା ଅନେଇକି ରହିଗଲି ମାନେ କଳିଙ୍ଗ ପୁତ୍ର ସିନେମାର ଡାଇଲଗ ଆକାଶ ଦାସ ଥିଲେ ଆଚ୍ଛା ବାଙ୍କୁ ଭାଇ କେବେ ଇଚ୍ଛା ହେଇନି ଯେ ମୁଁ ବି ମଧ୍ୟ ଫିଲ୍ମରେ ହିରୋ ହେବି ମୋର ଦେଖୁନାହାନ୍ତି ଗୋଟେ ଆଖି ଢେଙ୍କାନାଳରେ ଯଦି ଗୋଟେ ଆଖି ଏପଟେ ଆସିକି ବାଲେଶ୍ୱରରେ ତେଣୁ ସେ ମାନେ ଚେଷ୍ଟା ବା ସେ ଭାବନା କେବେ ମନକୁ ଆସିନାହିଁ ଆଜ୍ଞା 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 ଯେତିକି ଯୋଉଥିରେ ଥିଲି ଯୋଉଥିରେ ଅଛି ଠିକରେ ଅଛି
ଆଉ ଯୋଉଥିରେ ଯଦି ଭଗବାନଙ୍କ ଦୟାରୁ ରହିବି ବହୁତ ଆଗକୁ ରହିବେ ଆପଣମାନଙ୍କ। ଆଚ୍ଛା, ସେଇ ସମୟରେ କେମିତି ଆପଣ ସ୍କ୍ରିପ୍ଟ ପଢୁଥିଲେ ଆଉ ମନେ ରଖୁଥିଲେ, ଗୋଟେ ସର୍ଟରେ ଓକେ କରୁଥିଲେ ଆଉ ରିଲ୍ କ୍ୟାମେରା ଯାହା ଆସୁଥିଲା ସେଇଟା ବହୁତ ଭୟ ରହୁଥିଲା ମନରେ, କାହିଁକି କ୍ୟାମେରା ସବୁ ଆମେ କୋଉ ଗୋଲା ତାକୁ, ତେଣୁ ଆମର ମନ ମଧ୍ୟରେ ଏତେ ଭୟ ଥିଲା ଯେ ଯଦି ଗୋଟେ ଟେକ୍ରେ ଓକେ ନ ହବ ତାହେଲେ ଏତେ ପଇସା ନଷ୍ଟ ହେଇଯିବ ପ୍ରଡ୍ୟୁସର, ତେଣୁ ଆମେ ଲାଗି ପାତି ପ୍ରାଣପଣେ କରୁଥିଲୁ। ହଉଥିଲା ବେଳେ ବେଳେ ବି ଦୁଇଟା ଟେକ୍ ହେଇଯାଏ, ଟେକ୍ଟା ତ ରିଟେକ୍ଟା ତ କେବଳ ଆର୍ଟିଷ୍ଟ ପାଇଁ ହୁଏ ସେ କଥା ନୁହେଁ, କେତେବେଳେ କ୍ୟାମେରା ଭୁଲ ରହିଯାଏ, କେତେବେଳେ ସାଉଣ୍ଡର ଇଏ ରହିଯାଏ, ତେଣୁ ଆଜ୍ଞା ଭୟ ରହୁଥିଲା ବହୁତ। ଆଚ୍ଛା ବାଙ୍କୁ, ଏଇ ଫିଲ୍ମର ପୋଷ୍ଟର କେମିତି ତିଆରି ହଉଥିଲା? ଅବିକା ତ କମ୍ପ୍ୟୁଟରରେ ପୋଷ୍ଟର ସବୁ ଏଡିଟ୍ କରିକି ପ୍ରିଣ୍ଟ ଆଉଟ ମାନେ କଢା ହଉଛି, ସେଇ ସମୟରେ କେମିତି ପୋଷ୍ଟର ତିଆରି ହଉଥିଲା? ସବୁ ସେତେବେଳେ ମାଡ୍ରାସରୁ ତିଆରି ହେଇକି ଆସୁଛି। ଆଚ୍ଛା, ମେ ବି ମୁଁ ଯାହା ମାନେ ଖବର ପାଇଛି ମାନେ ପେଣ୍ଟିଂ ବି କରିକି ପୁରା ଆକ୍ୟୁରେଟ୍ କରିକି ତାକୁ ମାନେ ଛପେଇକି ଯାହା ବୋଧେ କରିଥିଲେ ମାନେ ପେଣ୍ଟିଂ କରିକି, ନା ମୁଁ ଜାଣିବାରେ କାହିଁ ସେମିତି ନାହିଁ, ଯାହା ଏଠୁ ଯାହା ଯୋଉ ନେଗେଟିଭ ଇଏ କଟିଂସ ସେଇଥିରୁ ସିଏ ମାଗାସେ ପ୍ରେସରେ ତା ଦେହରୁ ବାହାର କରିକି କରନ୍ତି। ଆଜ୍ଞା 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 ଆଜ୍ଞା। ଆଉ ଏଇ ଯୋଉ ଆପଣଙ୍କର ହୁଡିଙ୍ଗ ଫୁଡିଙ୍ଗଟା ସେଇଟା ପେଣ୍ଟିଂ ହେଇଛି, ହୁଡିଙ୍ଗ ପେଣ୍ଟିଂ ଯାଉ। ଆଜ୍ଞା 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 ଆଜ୍ଞା। ଆଉ ମ୍ୟାଡ଼ାମ କ'ଣ କୁହନ୍ତି, କାହିଁକିନା ଆପଣ ବି ଅଭିନେତା, ମ୍ୟାଡ଼ାମ ବି ଅଭିନେତ୍ରୀ, ତ ଦୁଇ ଜଣ ମିଶିଗଲେ କେମିଷ୍ଟ୍ରି ପୁରା ଅଲଗା ପ୍ରକାର ହେଇଯାଏ, ପୁରା ନ୍ୟାଚୁରାଲ ହବ ଗୋଟେ ଲାଇନର ଦୁଇ ଜଣ ଯାକ। ଡର ଲାଗେନି ଯେ ଘରକୁ ଗଲେ ମାନେ ମୋ ସ୍ତ୍ରୀର ଆଖି ସହିତ ଆଖି ମିଶେଇକି ପୁଣି ମାନେ ମାନେ କାମ କରିବି ରହିବି? ନାଇଁ ନାଇଁ ନାଇଁ, ଡରିବି କାହିଁକି? ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ କଣ କିଛି କମ ଅଛି କି ତାଙ୍କ କାରଣ ଦି ଜଣ ମାନେ ଫିଲ୍ମ ହଉ ସ୍ଟେଜରେ ହଉ ଯଦି ପୁରା ପରଫର୍ମ କରନ୍ତି ମାନେ ଶାଶୁରାନ ପୁରା ଧମାକା ପୁରା କରିଦିଅନ୍ତି। ନାଇଁ ସେ ବହୁତ ଟ୍ୟାଲେଣ୍ଟେଡ ମ୍ୟାଡ଼ାମ, କିନ୍ତୁ ବହୁତ ଭଲ କରେ ମଲା ଯୋଉ ଷ୍ଟାଇଲ ଯୋଉ କହେ ଯେ ପାଲଟାକୁ ଯୋଉ ଚୋବଉଥିବେ ଗୋଟେ ମୁହଁଟା ମୋଡ଼ ଦେବେ, ସେଇ ତ ମାନେ ଅଧା ପିଲା ଯଦି ଖାଉନଥିବେ ଦେଖିଦେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କ ମା ତାଙ୍କୁ ମାନେ ତାଙ୍କ ପୁଅ ଝିଅଙ୍କୁ ପୁରା ଖୁଆଇଥିବେ। ସେ ସବୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ମିଳିଛି। ଆଜ୍ଞା। ଆଚ୍ଛା ବାଙ୍କୁ, ଏଇ ଆର ଜନ୍ମରେ କେଉଁ ରୂପରେ ଜନ୍ମ ହେବାକୁ ମାନେ ପସନ୍ଦ କରିବେ, ମାନେ ଅଭିନେତା ଭାବରେ ନା ଡାକ୍ତର ଭାବରେ ନା ଇଞ୍ଜିନିୟର ଭାବରେ? ଅଭିନେତାର ଯୋଉ ଶ୍ରଦ୍ଧା ଦର୍ଶକ ମାନଙ୍କର ବା ସମାଜରେ ସୋସାଇଟିରେ ଯୋଉ ଶ୍ରଦ୍ଧା ଯୋଉ ସ୍ନେହ ବା ଯୋଉ ଇଏ, ଆଜ୍ଞା ଆଜ୍ଞା, ଆଉ କୋଉ କ୍ଷେତ୍ରରେ ନାହିଁ। କାହିଁକି? ଆଜ୍ଞା, ନା ଏଠି ଆପଣ ଡାକ୍ତର ପାଖକୁ ଗଲେ ପଇସା ଦେଇକି ଚିକିତ୍ସା ହୁଅନ୍ତି ବା ଇଏ କରନ୍ତି, କିନ୍ତୁ ଏଠି ତ ଅଭିନେତା ପାଖରେ ପଇସା ଦେବାକୁ ପଡେ ନା, ଆପଣ ଅଭିନେତାର ଅଭିନୟକୁ ଦେଖନ୍ତି ବିନା ପଇସାରେ। ଏବେ ଟିଭି ଆପଣ ଟିଭିରେ ଗୋଟେ ପ୍ୟାକ୍ ପକାଉଛନ୍ତି, କେତେ ପଇସା? ଆପଣ ଯଦି ଦିନକୁ 7-7 କି 27 ସିନେମା ଦେଖୁଛନ୍ତି ଆଉ ଅଦର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦେଖୁଛନ୍ତି, ତେଣୁ କଳାକାର ସବୁବେଳେ କଳାକାର। ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ବାଙ୍କୁ ଭାଇ, ମୋ ପାଖରେ ଯାହା ଖବର ଆସି ବହୁତ ମାନେ ବହୁତ ଫିଲ୍ମରେ କିଛି ପ୍ରଡ୍ୟୁସର ଅଛନ୍ତି ମାନେ କଳାକାରମାନଙ୍କର ଟଙ୍କା ଅଧା ରଖି ଦେଉଛନ୍ତି, ଆଜି ଆସ କାଲି ଆସ ମୁଁ ପହରଦିନ ଆସ, ଏମିତି କ'ଣ ପାଇଁ ମାନେ ହଇରାଣ କରୁଛନ୍ତି? ହଇରାଣ ଆଉ ଶୁଣନ୍ତୁ କ'ଣ, ଆଉ ସେ ତ ଚାଲି ଯୋଉମାନେ ମାନେ ଆଗ ଧାଡ଼ିର ନାୟକ ନାୟିକା ତାଙ୍କୁ ଆଗେ ମାନେ ତାଙ୍କର ସାଲାରୀ ପେମେଣ୍ଟ କରିଦେବେ, ଯୋଉମାନେ ବରିଷ୍ଠ କଳାକାର ହୁଅନ୍ତୁ ଯୋଉମାନେ ନୂଆ ନୂଆ ମାନେ କଳାକାର ଆସୁଛନ୍ତି ତାଙ୍କୁ ଠିକସେ ମାନେ କାମ ଥିବ ମାନେ କହିବେ ସାର୍ ସାର୍ ପ୍ଲିଜ୍ ପ୍ଲିଜ୍ ଆମ ମାନେ ଫିଲ୍ମରେ ପୁରା ଯଦି ମୁଁ କହିବି ତାହେଲେ ମତେ ଯାହା ମଝିରେ ମଝି ଡାକୁଛନ୍ତି ଆଉ ଡାକିବେନି। ଆଜ୍ଞା ଆଜ୍ଞା, ସେ କଥା ନ କହିଲେ ଭଲ, ଯାହା ପାରୁଛୁ ବାନ୍ଧୁଥା। ଆଜ୍ଞା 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 ଆଜ୍ଞା, ସେଇ ନୀତିରେ ଚାଲିବାକୁ ହଉଛି, ଚାଲିବାକୁ ପଡିବ, ନହେଲେ ବଞ୍ଚି ହବନି, ସେ ଠିକ କଥା। ଆଉ ଅବିକା ଓଡ଼ିଆ ଫିଲ୍ମ ବାଙ୍କୁ ଭାଇ, ଯେମିତି ଆପଣଙ୍କ ସମୟରେ ଏତେ ସୁପରହିଟ୍ ହଉଥିଲା, ଅବିକା ଫିଲ୍ମର କାହାଣୀ କିଛି ରହୁନି ମାନେ ଡାଇରେକ୍ଟର ମାନେ ଏପଟେ ସିଡି ମାନେ ଦେଖିଲେ ୟୁଟ୍ୟୁବ ଦେଖିଲେ ସେଇ ସିନ୍ ପୁରା ଡାଇରେକ୍ଟ ପୁରା ସେମାନେ ଉତାରିକି ପକେଇଲେ, ଏଥିପାଇଁ ଫିଲ୍ମ ଚାଲୁନି ନା ଆଉ କଣ ପାଇଁ ମାନେ ଫିଲ୍ମକୁ ଦେଖିବା ପାଇଁ ଦର୍ଶକ ଆସୁନାହାନ୍ତି? ହଁ ଅବଶ୍ୟ କାହାଣୀ ବର୍ତ୍ତମାନ ସେଇ ଛାପି ଦଉଛନ୍ତି, ଆଗେ ବି ଛପା ହଉଥିଲା, ଏଇଆ ମିଶା ହଉଥିଲା, ଆଗରୁ କିଛି ତାଦେହରୁ କିଛି ହେଇକି ହଉଥିଲା, ଖାଲି ଡାଇରେକ୍ଟ ବି ଛପା ହଉଥିଲା, ଏମିତି ବି କାହାଣୀ ଓଡ଼ିଆ
ଯୋଉଟାକି ସୁପର ଡୁପର ହିଟ୍ ହେଇଛି, ମୁଁ ଜାଣେ ଗୋଟେ ଲାଡ଼ଲା ଗୋଟେ ଫିଲ୍ମ, ହଁ ଶ୍ରୀଦେବୀ, ଆଉ ସେଟା ତାର ଓଡ଼ିଆରେ ହେଲା ଡିଟୋ ସିନ୍ଦୁର ନୁହେଁ ଖେଳ ଘର, ସୁପର ଡୁପର ହିଟ୍ ହେଲା, ସେମିତି କହିହବନି କୋଉଟା ଦର୍ଶକଙ୍କୁ ଲାଗିବ ନ ଲାଗିବ। ତ ପ୍ରଥମେ କାହାଣୀଟାକୁ ଦେଖିବାକୁ ପଡ଼ିବ ଯେ ଆମ ଓଡ଼ିଆ ସଂସ୍କୃତି ସହିତ ତାର ଖାପ ଖାଉଛି କି ନାହିଁ ସେ। ତେଣୁ ଓଡ଼ିଶାର ଲୋକ ନିଜର ସଂସ୍କୃତିକୁ ଛାଡ଼ିକି କେବେ ରହିନାହାନ୍ତି ନା ରହିବେ ନାହିଁ, ତାଙ୍କୁ ଭଲ ଲାଗିବନି, ତାଙ୍କ ସଂସ୍କୃତି ବାଦ ଅନ୍ୟ କିଛି ତାକୁ କଲେ ଦେଖେଇଲେ ସେ ଦେଖିବେନି। ହିନ୍ଦୀ ଦେଖିବେ, ତେଲୁଗୁ ଦେଖିବେ, କିନ୍ତୁ ଓଡ଼ିଆ ସିନେମା ପର୍ଟିକୁଲାରଲି ସେ ତାଙ୍କ ସଂସ୍କୃତିରେ ନହେଲେ ଦେଖିବେନି। ଏଇଟା ମୋର ଗୋଟେ ଅନୁଭୂତି ଅଛି। ବହୁତ ବଢ଼ିଆ ବାଙ୍କୁ ଭାଇ, ଓଲିଉଡ ଜଗତରୁ ଧୀରେ ଧୀରେ ବରିଷ୍ଠ କଳାକାରମାନେ ଚାଲିଯାଉଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି। ଯୋଉ କଳାକାରମାନେ ଓଲିଉଡକୁ ପୁରା ଧରିକି ରଖିଥିଲେ, ଓଲିଉଡ ଆସ୍ତେ ଆସ୍ତେ ବହୁତ ମାନେ କ୍ଲିକ୍ କରୁଥିଲା, ଆଗକୁ ଯାଉଥିଲା, ଅବିକା ସବୁ ନୂଆ ନୂଆ ମାନେ କଳାକାରମାନେ ଆସୁଛନ୍ତି, ସେମାନଙ୍କର ମାନେ ଭାଗ୍ୟ ଭବିଷ୍ୟ କେମିତି ରହିବ, ତାଙ୍କୁ ଗାଇଡ୍ କରିବା ପାଇଁ କିଏ ରହିବେ? କିଛି ନାହିଁ, ସେଥିପାଇଁ ମୋର କହିବା କଥା ଏ ଜିନିଷଟା ତ ଆଗରୁ ବି ରହିଆସିଛି, ଆମ ଆଗରୁ ବି ଆଉ କିଏ ଥିଲେ, ସେମାନେ ଗଲେ ଆମେ ଆସିଲୁ, ଆମେ ଯିବୁ ଆଉ କିଏ ଆସିବେ, ଆମେ ଗଲୁଣୁ ଭାରି ଯାହା ହଉ ଯିବୁ ତ ଦିନେ ଆସିବେ କିଏ, ତେଣୁ ଏଇଟା ତ ଗୋଟେ ସାଇକେଲ ଭଳିଆ ଜିନିଷ, ତେଣୁ ଏଇଟା ସବୁବେଳେ ରହିଛି ରହିବ, ଅଡିଏନ୍ସ ଯାହାକୁ ଚାହିଁଲେ ସିଏ ରହିଲା। ତାପରେ ଆମର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଟା, ଏଠି ବହୁତ ଛୋଟିଆ, ସବୁ ତ ଛୋଟିଆ, ସବୁଥିରେ ଛୋଟ, ପଇସାରେ ଛୋଟ, ରାଜ୍ୟ ତୁଳନାରେ ବି ଛୋଟ ଆର୍ଟିଷ୍ଟ, କିନ୍ତୁ ଦମଦାର। ଏତିକି ମୁଁ କହିବି ଯେ ଆମ ଓଡ଼ିଶାର ଆର୍ଟିଷ୍ଟ ଆପଣଙ୍କର ବଲିଉଡ ଆର୍ଟିଷ୍ଟଙ୍କ ତୁଳନାରେ କିଛି କମ୍ ନୁହନ୍ତି। ସେଠି କ'ଣ ହେଉଛି ନା ଟେକ୍ନିକ୍ ଆଉ ଚାକଚକ୍ୟରେ ତାଙ୍କୁ ଆହୁରି ହାଇଲାଇଟ୍ ହେଇଯାଉଛନ୍ତି, ଯୋଉଟାକି ଏଠି ହେଇପାରୁନି, କାହିଁକି ଏଠି ସେ ବଜେଟ୍ ନାହିଁ, ବଜେଟ୍ ଯିଏ ବି କରିବ କାହିଁକି କରିବ, କାହିଁକି ନା ଏଠି ରିଟର୍ନ ନାହିଁ। ଏଠି ସବୁତକ ହଲ୍ରେ ଓଡ଼ିଶାରେ କେତୋଟି ହାତ ଗଣତି ବୋଲି 50-60 ହଲ୍ରେ ସିନେମା ଚାଲୁଛି, ଆଉ ସବୁ ହଲ୍ରେ ଯଦି ସୁପର ଡୁପର ହିଟ୍ ହେଇକି 100 ଦିନ ବି ଚାଲେ ତେବେ ବି ସେତିକି ପଇସା ରିଟର୍ନ ଆସିବନି, ଠିକ୍ କଥା କହୁଛ। ଆଚ୍ଛା ବାଙ୍କୁ ଭାଇ, କେବେ ଡ୍ୟାନ୍ସ କରିବାକୁ ମାନେ ଇଚ୍ଛା ହେଇନି ଟିକେ ଡ୍ୟାନ୍ସ କରିବା, ଟିକେ ମାନେ ଟିକେ ହିରୋଇନ୍ ସହିତ ଟିକେ ଡ୍ୟାନ୍ସ କରିବା, ଟିକେ ନାହିଁ ଏମିତି କରିଛି ମୁଁ, ଡ୍ୟାନ୍ସ କରିନି ବୋଲି ମାନେ ନାହିଁ କରିଛି। ଆଜ୍ଞା, ମାନେ ସେ କମେଡ଼ି ହିରୋଇନ୍ ଯିଏ ମୋ ଅପୋଜିଟ୍ ଯିଏ କରିଛି ତାଙ୍କ ସାଙ୍ଗରେ କରିଛି, ଆଜ୍ଞା ଗୀତ କରିଛି, ଆଜ୍ଞା ଡ୍ୟାନ୍ସ କରିଛି, ଆଜ୍ଞା ସବୁ ହେଇଛି। ଆଜ୍ଞା ଆଜ୍ଞା ବାଙ୍କୁ ଭାଇ, କେବେ ମ୍ୟାଡ଼ାମ୍ ଆପଣଙ୍କୁ ନାଲି ଆଖି ଦେଖେଇଛନ୍ତି, ହୟୋ ସେଇଟା କରିକି ଆସ, ଏଇଟା କରିକି ଆସ? ଆଚ୍ଛା ଦୁଇ ମାନେ ଆପଣ ମ୍ୟାଡାମ ଯେତେବେଳେ ଟଙ୍କା କମେଇକି ଆସନ୍ତି କେମିତି ତାକୁ ସେଭିଙ୍ଗ କରନ୍ତି, ତମେ ଯାହା ଇନକମ୍ କଲ ମୁଁ ଯାହା ଇନକମ୍ କଲି, ସବୁ ତାଙ୍କୁ ଦାୟିତ୍ୱ, ସେ ଦାୟିତ୍ୱ ତାଙ୍କର, କାଲି ଆଜି ରାତିରେ କଣ ହବ ମାନେ କାଲିକାର ମେନୁ, କାଲି ଦିନ ଆଉ ରାତିର ମେନୁ, ଆଜ୍ଞା ସେ ଆଜି ରାତିରେ ରେଡି କରିଦିଅନ୍ତି। ଆଚ୍ଛା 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 ବାବା, ତେଣୁ ସେଇ ଅନୁସାରେ ସବୁ କିଛି ଚାଲେ। ଆଜ୍ଞା ଆଜ୍ଞା। ଆଚ୍ଛା ବାଙ୍କୁ ଭାଇ, ଆପଣଙ୍କର ଫିଟନେସ୍ ର ରାଜ କ'ଣ, ସକାଳେ କେତେବେଳେ ଉଠୁଛନ୍ତି, କ'ଣ ଖାଉଛନ୍ତି? ନାଇଁ ମୁଁ କି ଫିଟ କିଛି ନା, ଆପଣ ବହୁତ ମାନେ ପୁରା ଡ୍ୟାସିଂ ଆଉ ୟଙ୍ଗ ଲାଗୁଛନ୍ତି, ମାନେ ଏବେ ବି ଯଦି ଆପଣ ମାନେ ଟିକେ ଚୁଟି ଫୁଟି ଟିକେ କଲର୍ ଫଲର କରିଦେବେ ପୁରା ହିରୋ ଭଳିଆ ଲାଗିବ, ପୁରା ସଲମାନ ଖାନ ପୁରା କାଟିଦେବେ ଆପଣ ପୁରା, ଶ୍ରୀରାମ ବହୁତ ଗାଢା କରିଦେବେ ସତର କହୁଛି। କିଛି ନାହିଁ, ଭଗବାନଙ୍କର ଆଶୀର୍ବାଦ, ମୋ ମୋର କିଛି ନାହିଁ, ମୁଁ କୌଣସି ଜିମ୍ ଫିମ୍ ଯାଏ ନା। ଆଜ୍ଞା, ଖାଲି ୱାକିଂ ଟିକେ କରନ୍ତି ସକାଳ ସକାଳ ସନ୍ଧ୍ୟାବେଳେ। ଆଜ୍ଞା। ଆଚ୍ଛା ବାଙ୍କୁ ଭାଇ, ଆପଣଙ୍କ ଫ୍ୟାମିଲିରେ କି କିଏ ଅଛନ୍ତି, ପରିବାରରେ କି କିଏ ଅଛନ୍ତି? ପୁଅ ଝିଅ ଅଛନ୍ତି ସବୁ। ଆଜ୍ଞା ଆଜ୍ଞା। ଆଚ୍ଛା ମାନେ ଆପଣ କଣ ପାଇଁ ଚାହିଁଲେନି ଯେ ମୋର ପରିବାରରୁ କିଛି ମାନେ ସଦସ୍ୟ ଫିଲ୍ମ ଲାଇନ୍ରେ ଆକ୍ଟିଂ କରିବେ, ଆଗକୁ ଯିବେ, ମୋ ନାଁଟାକୁ ଆହୁରି ଆଗକୁ ନେବେ, ସେମିତି କଣ ପାଇଁ ଚାହିଁଲେନି? ଏଇଟା କେହି ଚାହିଁବାରେ ହବନି, କାହିଁକି ନା ଏଇଟା ଜିନିଷ, ଏଇଟାରେ କେହି ଚାହିଁଲେ ତା ପୁଅକୁ କି ତା ଝିଅକୁ ଏ ଲାଇନ୍ରେ ଆଜ୍ଞା
ଏଣ୍ଟ୍ରି କରେଇ ଦେଇପାରିବ କିନ୍ତୁ ନିଜର ମାନେ ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ନଥିଲେ କିଛି ହବନି ତେଣୁ ଆଉ ଏଇଟା ଗୋଟେ ନିଜ ମନ ଭିତରେ କଥା ଚାହିଁବ ତାକୁ ଅଟକେଇ ବି ପାରିବେନି ଜବରଦସ୍ତିରେ ଜିନିଷ ହେଇପାରିବନି ନା କୌଣସି ସାର୍ଟିଫିକେଟ ବି ଏଠି କାମ ଦିଏ ନା ପ୍ରଶାନ୍ତ ନନ୍ଦ ରାଜୁ ମିଶ୍ର ବହୁତ ଗାଇଡ କରିଛନ୍ତି ମତେ ଦୁଃଖୀ ଭାଇ ବହୁତ ଗାଇଡ କରିଛନ୍ତି ତାଙ୍କରି ପାଇଁ ମୁଁ ଆଜି ମାନେ ଏ ଜାଗାରେ ପହଞ୍ଚିଛି ମୁଁ ତାଙ୍କୁ ବହୁତ ସମ୍ମାନ ଆଚ୍ଛା ତାଙ୍କୁ ଭାଇ ମାନେ ଓଲିଉଡ୍ର ସୁପରଷ୍ଟାର ଓଲିଉଡ୍ର ଭୀଷ୍ମ ପିତାମହ ଶ୍ରୀରାମ ପଣ୍ଡାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ କେମିତି ତାଙ୍କର ଆକ୍ଟିଙ୍ଗର ଯେଉଁ ଷ୍ଟାଇଲ୍ ଥିଲା ତାଙ୍କର କହିବା ଷ୍ଟାଇଲ୍ ଆଉ ତାଙ୍କର ଲୁକ୍ସ ତ ଆପଣ ତ ଶୁଣ ତାଙ୍କର ଲୁକ୍ସଟା ଈଶ୍ୱର ବହୁତ କମ୍ ସିନେମା କରିଛି ଦୁଇଟା ଖଣ୍ଡ ସିନେମା କରିଛି ତାପରେ ସେ ତ ସନ୍ୟାସ ନେଇଗଲେ ତାଙ୍କରେ ଜୋରଜାର ମୂଳକ ଗୋଟେ ସିନେମା କରିଥିଲି ଆଉ ଶ୍ରୀରାମ ପଣ୍ଡା କଣ ପାଇଁ ସନ୍ୟାସ ନେଇଥିଲେ ନା ସେମିତି କିଛି ନାହିଁ ଖବର ଶୁଣନ୍ତୁ ସନ୍ୟାସ ଯିଏ ନିଏ କଣ ପାଇଁ ନିଏ ସେଇଟା ଗୋଟେ ଭାବନାର କଥା ସେଇଟା ଗୋଟେ ମାନେ ଅଲଗା ଦୁନିଆର କଥା ତେଣୁ ମୁଁ ଏଇଥିପାଇଁ ସନ୍ୟାସ ନଉଛି ସେଇଟା କହିହବନି କିଏ କୋଉଥି ପାଇଁ ସନ୍ୟାସ ନଉଛି ବା ଏ ରାସ୍ତାରୁ ଏ ଟ୍ରାକରୁ ବାହାରି ଯାଉଛି ସେଇଟା ପିଓରଲି ପ୍ରାଇଭେସି କଥା ଆଚ୍ଛା ବାଙ୍କୁ ଭାଇ ମାନେ ଆପଣଙ୍କ ସମୟରେ କାହାଣୀକୁ ପୁରା ବେଶ ଗୁରୁତ୍ୱ ଦଉଥିଲେ କାହାଣୀରେ ମାନେ କେଉଁ କଳାକାର ସେଇ ଚରିତ୍ର ଭିତରେ ଅଭିନୟ କରିପାରିବେ ତାର ରିହର୍ସଲ ମଧ୍ୟ ହୁଏ ପରଫେକ୍ଟ ୱେରେ ସମସ୍ତେ ନିଜକୁ ପୁରା ବହୁତ ବଢିଆ ସେ ମାନେ ପ୍ରେଜେଣ୍ଟ କରିଥାନ୍ତି ଯେତେବେଳେ ଆପଣଙ୍କୁ ଯେତେବେଳେ ଫୋନ ଆସେ ଆପଣଙ୍କୁ ଯେତେବେଳେ ଯୋଗାଯୋଗ କରନ୍ତି ମାନେ ଆପଣ ନିଜକୁ କେମିତି ପ୍ରିପେୟାର କରନ୍ତି ମାନେ ମାନେ କେମିତି ପ୍ରସ୍ତୁତ ପୁରା ନିଜକୁ ବହୁତ ଖୁସି ଲାଗେ ଗର୍ବ ଲାଗେ ଯାହା ହଉ ମତେ ସିଲେକ୍ଟ କରିଛନ୍ତି ତେଣୁ ସେ ତ ଆଗରୁ ଲେଖାବେଳେ ସେ ଡିରେକ୍ଟର କରିଥାନ୍ତି କ୍ୟାରେକ୍ଟରଟା ବାଙ୍କୁ କରିବ ଏ କ୍ୟାରେକ୍ଟରଟା ରାମ କରିବ ସେ କ୍ୟାରେକ୍ଟରଟା ଶ୍ୟାମ କରିବ ତେଣୁ ତା ଦେହରେ ଆଉ ସେକେଣ୍ଡ ଚିନ୍ତା କିଛି ନଥାଏ ତେଣୁ ସେଠୁ ସେଠି ପହଞ୍ଚିଲା ପରେ ପରଫର୍ମାନ୍ସ ଉପରେ ଡିରେକ୍ଟର ଯାହା କହନ୍ତି ନାଇଁ ଏଇଟା ଏମିତି ହଉନି ଏମିତି କର ଆପଣ ଭଲ ଗୀତ ଗାଆନ୍ତି ମୁଁ ଶୁଣିବା ପାଇଛି ମ୍ୟାଡାମଙ୍କ ପାଖରେ ମାନେ ଭାଇ ତାହେଲେ ମୁଁ ଶୁଣି ଶୁଣିଛି ଯେତେବେଳେ ମ୍ୟାଡାମ ଟିକେ ଅଭିମାନ କରନ୍ତି ଆପଣ ଗୀତ ଗାଇକି ଟିକେ ମାନେ ତାଙ୍କୁ ଇମ୍ପ୍ରେସ କରନ୍ତି ସିଏ ତ ସେ ବେସିକାଲି ସିଙ୍ଗର ମୁଁ ତାଙ୍କୁ କଣ ଗୀତ ଗାଇକି ତଥାପି ମ୍ୟାଡାମଙ୍କ ପାଇଁ ବୋଧେ ଗୋଟିଏ ଗୀତ ଡେଡିକେଟ୍ କରନ୍ତୁ ଓଡିଆ ମାନେ ଯେକୌଣସି ଓଡିଆ ଫିଲ୍ମ ଆପଣଙ୍କ ସମୟରେ ଗୋଟେ ଗୀତ ଗୋଟେ ଡେଡିକେଟ୍ କରନ୍ତୁ କେତେ ବଢିଆ ସବୁ ଗୀତ ଥିଲା ଆପଣଙ୍କ ସମୟରେ ଗୋଟେ ଗାଆନ୍ତୁ ମ୍ୟାଡାମଙ୍କ ପାଇଁ ତୁମକୁ ପାରୁନି ତ ବୋଲି ତୁମକୁ ପାରୁନି ତ ବୋଲି ଦରେ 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 ବାସ୍ ଏଇଟା ଆପଣ ଗେନ୍ଦ୍ରକି କହିଦେଲେ ଖାଲି ଟ୍ୟୁନିଂ ତାକୁ ମୋ ଗୀତରେ ତ ମୋତେ ଥ୍ୟାଙ୍କ ୟୁ ସୋ ମଚ୍ ବାଙ୍କୁ ଭାଇ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ବହୁତ ଖୁସି ଲାଗିଲା ଆଉ ବାଙ୍କୁ ଭାଇ ବାଙ୍କୁ ଭାଇ ମୋତେ ଫୋନ୍ କରିଥିଲା ଆରେ କିରେ ଟୋକା କ'ଣ ଖବର ତ ଦେଖାଯାଉଛନ୍ତି ନାହିଁ ମୁଁ କହିଲି ବାଙ୍କୁ ଭାଇ ଆଜି ଯିବି କାଲି ଯିବି ଆଜି ଯିବି କାଲି ଯିବି କହିକି ଏମିତି ମାସେ ହେଇଗଲା ମୁଁ ଆସିପାରିଲିନି ବହୁତ ମାନେ ବାଙ୍କୁ ଭାଇ ମୁଁ ଦୁଃଖିତ
କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ନିକଟ ବାକି ଆପଣ ପୁଅକୁ ଆଶୀର୍ବାଦ ଦିଅନ୍ତୁ ଯେମିତି ପୁରା ଆଗକୁ ଯିବ ଏମିତି ଆପଣଙ୍କର ପ୍ରିୟ ଅଭିନେତା ବାଙ୍କୁ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇ ଡ୍ରେସ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ ତାକୁ ଅଧିକ ଭଲ ପାଇବା ଦିଅନ୍ତୁ ରହୁଛୁ ଜୟ ଜଗନ୍ନାଥ ନମସ୍କାର।